भाई मैंने ଏବେ ଚାଲୁ ବାହାରିଲେ ଏବେ ଦୋକାନ ବନ୍ଦ କରିକି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳ ଦେଖିବା ପାଇଁ କରଡ଼ି ନାଇଟ୍ ଟୁର୍ଣ୍ଣାମେଣ୍ଟ ଏଇଠୁ ପ୍ରାୟ 3 କିଲୋମିଟର ବାଟ ସକାଳ ଦୋକାନ ବନ୍ଦ କରିକିରି ରାତି 11ଟାରେ ଆମେ କ୍ରିକେଟ ଖେଳ ବାହାରିଛୁ ଦେଖିବା ପାଇଁ ଯାଉଛୁ। ଯିବୁ କେତେ ଅନ୍ଧାର ରାସ୍ତା ଦେଖ ଅନ୍ଧାର ରାତି 11:30 ହେଲାଣି ଆମେ ଯିବୁ ଦେଖିବା ପାଇଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନ୍ଧାରେ ଅନ୍ଧାର ବି ନଥିବ କ୍ରିକେଟରେ ସାପ ଅନ୍ଧାର ଦିଶୁନି ଗାଡ଼ି ଲାଇଟ୍ ପଡ଼ୁନି ଦିଶୁନି ସେପଟେ ଆମେ ବାହାରିକି ଯିବା ପାଇଁ ଅନ୍ଧାର ପ୍ରାୟ ଆମେ ଆସିକି ଗାଁ ଲାଷ୍ଟରେ ଗାଁ ଲାଷ୍ଟରେ ପହଞ୍ଚିଲୁ ଲୋକନାଥ ମନ୍ଦିର ଦେଖନ୍ତୁ ତା ଏପଟେ ଆଗରେ ସେଠି ପ୍ରାୟ ପାଣିର ଷ୍ଟକ୍ ଅଛି ବସି ଜାଗିରେ ତାର ଯେଉଁ ପାଣି ପାଇପଟା ତାର ପୁରା ଗାଁ ଲାଷ୍ଟ ହେଲା ଜାଗେଶ୍ୱରୀ ମନ୍ଦିର ନବଲଙ୍ଗ ବାଟରେ ପଡ଼ିବ ଭଲ ଝିଅମାନଙ୍କ ବଜାର ହେଇଗଲା ଏଇଠି ଜୀବନ କରଡ଼ି ଦେଖିବା ପାଇଁ ଦେଖନ୍ତୁ ଏଇଠି ରାଣପୁରକୁ ଗଲୁ ଏଇଠୁ 2 କିଲୋମିଟର ଜୀବନ ଭିତରକୁ କରଡ଼ି ଗାଁ କ୍ରିକେଟ ଖେଳିବା ପାଇଁ ଯିବା ପାଇଁ ପିଲାମାନେ ଏବେ ଠିଆ ହେଇଛନ୍ତି ଅପେକ୍ଷା ରଶ୍ମି ଏଥିରେ ଗାଁ କେହି ଦେଖନ୍ତୁ କରଡ଼ି ଗାଁ ରାସ୍ତା ବହୁତ ଅନ୍ଧାର କେତେ ଅନ୍ଧାର ଏବେ ଗାଁରେ ଏଣ୍ଟ୍ରି କଲୁ ଆମେ କ୍ଲବ୍ ଘର ଦେଖନ୍ତୁ କରଡ଼ି କ୍ଲବ୍ ଘର ଦୋଳ ଭିତରେ ଲୋକ ବସିଛନ୍ତି ପବନ ଖାଉଛନ୍ତି ଖରାଦିନ ଗରମ ହେଉଛି ପବନ ଖାଉଛନ୍ତି ଆଉ ଆମ ଗାଁ ଭିତରେ ସବୁ ରାସ୍ତାରେ ଗାଡ଼ି ଥୋଇ ହେଇକି ବାହାରେ ସବୁ ଲୋକମାନେ ଶୋଇ ପଡ଼ୁଛନ୍ତି ଦେଖନ୍ତୁ ଆଉ ଗାଁ ମନ୍ଦିର ଶିବ ମନ୍ଦିର ଏଇଟା କରଡ଼ି ଗାଁର ଦେଖନ୍ତୁ ଏବେ କ୍ରିକେଟ ଖେଳ ଲାଇଟ୍ ଦିଶିଲାଣି ଦେଖନ୍ତୁ ଲୋକ ଠିଆ ହେଇଛନ୍ତି ବାଇକ୍ ଥୁଆ ହେଇଛି ଗାଡ଼ି ଦେଖନ୍ତୁ ଦେଖୁଛନ୍ତି କ୍ରିକେଟ ନାଇଟ୍ ଟୁର୍ଣ୍ଣାମେଣ୍ଟ ଦେଖନ୍ତୁ ଲେଡ଼ି ଯାଇଛି ଆଗରେ ଚାଲି ଦେଖନ୍ତୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖନ୍ତୁ ବ୍ରିଜ୍ ମଧ୍ୟ ଗଛ 4-5ଟି ରହିଯାଇଛି ନଡ଼ିଆ ଗଛ ଛୋଟ ଗଛ ଅଛି ଯେଉଁଟେ ବଡ଼ ଗଛ ରହିଯାଇଛି ଷାଠିଏ ଅଟେ ଚାଲିଛି ନରସିଂହପୁର ବସ୍ ଯାଇଛି ତାକୁ ଆମେ କହିପାରିବୁନି ଚାଲିଛି ସବୁ ମିଶେଇ କରୁଛନ୍ତି ଆମେ ଦେଖନ୍ତୁ ଆମ ଗାଁ ସେକେଣ୍ଡ ବ୍ୟାଟିଂ କରିବାକୁ ଆସିଲା ଦେଖନ୍ତୁ ଚନ୍ଦନ ଆଇନା ବ୍ୟାଟିଂ ଏପଟେ ରନର ଅଛନ୍ତି ଦେଖନ୍ତୁ ରକ୍ଷା ଆଇନା ଯିଏ ଚନ୍ଦନ ଆଇନା ଯିଏ ଦେଖନ୍ତୁ ଏଇଠି ଭଲ ପିଲାଟିଏ ଖୁସି ହେଉଛି ନ ଶୋଇକି ରାତି 12ଟାରେ କ୍ରିକେଟ ଖେଳ ଦେଖିବା ପାଇଁ ଆସିଛି ତା ବାପାଙ୍କ ସାଙ୍ଗରେ ପୁରା ଖୁସି ହେଉଛି ପୁରା ଉତ୍ସାହିତ କରୁଛି ଖେଳାଳିମାନଙ୍କୁ ଏଠି ଦେଖନ୍ତୁ ଲାଗିଲା ଗୋଟେ ସଟ କରଡ଼ି ଗାଁର ପିଲାଟା ଏଇଟା डीजे वगैरह सारी कार लगा Bueno.
ପିଲାଟା କେତେ ଭାଣ୍ଡାମି କରୁଛି ଏତେ ମଜା ବି କରୁଛି। କ୍ରିକେଟ ଖେଳୁଛି ତାପରେ ମୋର ଧ୍ୟାନ ଦେଉଥିଲା ଭାଣ୍ଡାମି ଲେଟ୍ କରୁଥିଲା। ଆମେ ଘରକୁ ବାହାରିଲେ ଯିବା ପାଇଁ ଆମେ ଏବେ ଘରକୁ ଚାଲିଲେ ଏଥର ନିଦ ଲାଗିଲାଣି ଘରକୁ ଯାଉଛି ଆମେ। Take ରୋଷେଇ କରୁଛି। महावीर मंदिर आमर
टफी टफी हे टफी टफी खाइबु न टफी हे टफी कौन कहुଛୁ टफी खाइबु न कौन ହେଇଛି टफी बिस्कुट खाइबु टफी टिका टिका नहीं आजा टफी टफी नहीं खा खा शो ସେଇଠି ଶୋଇ ଖା ଆସ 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 ବୋଉ ଏ ବୋଉ ଏବେ ତା ପାଟିକି ଦେବି କେମିତି ଖାଇବେ ଦେଖନ୍ତୁ ଖାଇଲା ବିଲେ ଖାଏ ହାତରୁ ଖାଇବ ଖାଇଲା ବିଲେଇ ଦେଇଦେଲି ଖାଇବା ପାଇଁ ବିଲେଇ ଖାଇଲେ ମୁଁ ଏବେ ବୋଉ ଆସିଲା ବୋଉକୁ ଦେଇଦେଲି ଦୋକାନ ଚାବି ଦେଇଦେଲି ବୋଉକୁ ତାପରେ ଆସିଲି ଦେଖନ୍ତୁ ବିଲେଇମାନେ ଖାଉଛନ୍ତି ଅଣ୍ଡାକୁ ବିସ୍କେଟ୍ ଖାଇସାରିଲା ବିସ୍କେଟ୍ ଦେଲି ଖାଇବା ପାଇଁ ସେ ଖାଉନି ଆଉ ଆଗୁଆ ଦେଇଥିଲି ଖାଇ ଦେଇଥିଲା ପଛରେ ଦେଲି ବିଲେଇ ଗୋଟାକୁ ଖାଇପାରିବନି ବଳକା ହେଲା ଦେଲି ଖାଇଲେନି ଆଉ ରହିଲି ଏବେ ଗୁଡ୍ ନାଇଟ୍।